ମୁଇଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ୍ ଶ୍ରୀଗିଡ଼ିର ଶ୍ରୀଜଗନ୍ନାଥ ଗୁଡ଼ିର ବାର୍ଷିକ ଉତ୍ସବ ଗାଁର ସଭେ ମିଶିକରି ପାଳନ କରିଛନ୍। କର୍ତ୍ତା ଭାର ବୋହିଥିଲେ ଚକ୍ରଧର ଜାଲ, ଅକ୍ଷୟ ଭୋଇ, ବିହାରୀ ପ୍ରଧାନ, ରବୀନ୍ଦ୍ରନାଥ ଦୀପ ଆରୁ ତାକର କନିଆମାନେ ବିଲାସିନୀ ଜାଲ, ସଞ୍ଜୁ ଭୋଇ, ବାସନ୍ତୀ ପ୍ରଧାନ, ସସ୍ମିତା ଦୀପ, ପଣ୍ଡିତ ଆଚାର୍ଯ୍ୟ ଅଶ୍ୱିନୀ ପାଣିଗ୍ରାହୀ, ଦୟାସାଗର ପାଣିଗ୍ରାହୀ ଆର୍ ପରେଶ ପାଣିଗ୍ରାହୀ ଯୋଗ ଦେଇକରି ମହାପୁରୁର ସୁଲଭ ପୂଜା, ସହସ୍ରନା, ପୂର୍ଣ୍ଣାହୁତି ଆଦି ନୀତି ନିୟମ ଅନୁସାରେ ପୂଜାପାଠ କରିଛନ୍। ଉତ୍ସବକେ ସାଫଲ୍ କରିଛନ୍ ଗାଁ କମିଟିର ଗତିକୃଷ୍ଣ ତ୍ରିପାଠୀ, ମାଣିଆ ମିର୍ଦ୍ଧା, ଗୁଡ଼ି କମିଟିର ବିନୋଦ ସାହୁ, ରାଜକିଶୋର ପ୍ରଧାନ ଆଦି ମଙ୍ଗୱାଲ ସଚିବ ଆର୍ ଗାଁର ଲୋକେ ସଭେ। रक्तांत भवन्नलम्।